ବିଶ୍ୱ ରେକର୍ଡ କରି ଇତିହାସ ରଚିଲେ ଜସପ୍ରୀତ ବୁମରା। ଶ୍ରେଷ୍ଠ ଟେଷ୍ଟ କ୍ରିକେଟର କଲା ଆଇସିସି। ଆଇସିସି ଚାମ୍ପିୟନ ଟ୍ରଫି 2025 ଆରମ୍ଭ ହେବା ପୂର୍ବରୁ କ୍ରିକେଟ ପ୍ରେମୀଙ୍କୁ ଏକ ଭଲ ଖବର ମିଳିଛି। ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରା ଇତିହାସ ରଚିଛନ୍ତି। ତାଙ୍କୁ ଆଇସିସି 2024ର ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଭାବରେ ମନୋନୀତ କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପର୍ଯ୍ୟନ୍ତ ମୋଟ 6 ଜଣ ଖେଳାଳି ଦେଶ ପାଇଁ ଏହି ବିଶେଷ ସମ୍ମାନ ପାଇଛନ୍ତି। ଯେଉଁଥିରେ ରାହୁଲ ଦ୍ରାବିଡ, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗ, ରବିଚନ୍ଦ୍ରନ ଅଶ୍ୱିନ, ବିରାଟ କୋହଲିଙ୍କ ନାମ ରହିଛି। ବୁମରା ଭାରତର ପ୍ରଥମ ଦ୍ରୁତ ବୋଲର ଯିଏ ଟେଷ୍ଟ ଫର୍ମାଟରେ ଏହି ବିଶେଷ ସମ୍ମାନ ପାଇଛନ୍ତି। ଭାରତ ତରଫରୁ ପ୍ରଥମ ଥର ପାଇଁ ରାହୁଲ ଦ୍ରାବିଡଙ୍କୁ ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ପୁରସ୍କାର ପ୍ରଦାନ କରିଥିଲା ଆଇସିସି। ସେ 2024 ମସିହାରେ ଚମତ୍କାର ପ୍ରଦର୍ଶନ କରି ଏହି ସଫଳତା ହାସଲ କରିଥିଲେ। ଏହାପରେ 2009ରେ ଗୌତମ ଗମ୍ଭୀର, 2010ରେ ବୀରେନ୍ଦ୍ର ସେହ୍ୱାଗ, 2016ରେ ରବିଚନ୍ଦ୍ରନ ଅଶ୍ୱିନ, 2018ରେ ବିରାଟ କୋହଲି ଏବଂ ଏବେ 2024ରେ ଜସପ୍ରୀତ ବୁମରା ଏହି ପୁରସ୍କାର ଜିତିଛନ୍ତି। 2024 ମସିହାରେ ଜସପ୍ରୀତ ବୁମରା ଟେଷ୍ଟ କ୍ରିକେଟରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ସେ ଭାରତୀୟ ଦଳ ପାଇଁ ରେଡ୍ ବଲ୍ କ୍ରିକେଟରେ ମୋଟ 13ଟି ମ୍ୟାଚ୍ ଖେଳିଥିଲେ। ଏହି ସମୟରେ ସେ 14.92 ହାରରେ 71ଟି ୱିକେଟ୍ ନେବା ସହ ସଫଳ ହୋଇଥିଲେ। କେବଳ ଏତିକି ନୁହେଁ, ସଦ୍ୟ ସମାପ୍ତ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ତାଙ୍କର ବିସ୍ଫୋରକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେ ଦଳ ପାଇଁ 32ଟି ୱିକେଟ୍ ନେଇଥିଲେ।